ଗ୍ରୀଷ୍ମ ପ୍ରବାହର ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳର ସମସ୍ୟା ଏବଂ ପାନୀୟ ଜଳର ସମସ୍ୟାକୁ ନେଇ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀମାନେ। ଗୋଟିଏ ନଳକୂଅ ଉପରେ 150ରୁ ଉର୍ଦ୍ଧ୍ୱ ପରିବାର ଆଜି ବି ନିର୍ଭର କରି ଚଳୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା 24 ବର୍ଷର ସ୍ଥାୟୀ ସରକାର ଉପରେ ଉଠିଛି ପାନୀୟ ଜଳ ଯୋଗାଣକୁ ନେଇ ବଡ଼ ପ୍ରଶ୍ନ ଏବଂ ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ପାନୀୟ ଜଳର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଦେଲେ ଚେତାବନୀ। ତେବେ କ'ଣ ରହିଛି ପାନୀୟ ଜଳର ସମସ୍ୟା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଉପାନ୍ତରେ ଉତ୍କଟ ଜଳ କଷ୍ଟ, କାଗଜ କଲମରେ ସୀମିତ ସରକାରୀ ଯୋଜନା, ଧୋକା ଦେଉଛି ବସୁଧା। ଜଳ କଷ୍ଟର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଯଶୀପୁର ଏକତାଳି ପଞ୍ଚାୟତର ବକଳା ଗାଁରେ। ରାତି ପାଇଲେ ଏଠି ସମସ୍ତଙ୍କ ଚିନ୍ତା କେମିତି ପାଣି ଯୋଗାଡ଼ ହେବ, ଏଥିପାଇଁ ବଡ଼ି ଭୋରରୁ ନଳକୂଅ ପାଖରେ ଲାଇନ ଲାଗିଯାଏ। ପାଣି ପାଇଁ ବହୁତ ଅସୁବିଧା ହେଉଛି, ଗୋଟେ ଟ୍ୟୁବୱେଲକୁ 150-200 ଘର ଚଳୁଛୁ, ତାପରେ ବହୁତ ଖରାପ ହେଉଛି, ଆଖପାଖରେ ପାଣି ନାହିଁ, ଆଉ ପିଇବା ପାଇଁ ଭାରି ହଇରାଣ, ରାତି 2-2:30 ଆସିକି ଲାଇନ ଲଗାଇବା ପାଇଁ ହେଉଛି। ଖରାବେଳେ ବି ଆମେ ଟିକେ ବିଶ୍ରାମ ନେଇପାରୁନୁ ପାଣି ପାଇଁ, ଆଉ ପାଇପ୍ ତ ଦେଇଛନ୍ତି, ପାଇପ୍ ଫାଇପ୍ କିଛି ନାହିଁ, ପାଣି ନାହିଁ, ପାଇପ୍ରେ ଖାଲି ସିମ୍ ଠିଆ ହେଇଛି, ଆଉ ପାଣି ପାଇଁ ବହୁତ ଅସୁବିଧା, ଛୁଆମାନେ ବି ହଇରାଣ ହେଉଛନ୍ତି ପାଣି ଦେବା ପାଇଁ, ଡହଳ ବିକଳ ହେଉଛୁ। ପାଣିର ସମସ୍ୟା ବହୁତ କଣ୍ଟ୍ରୋଲ ହେଉଛି, ପାଣି ନାହିଁ, ଏଇ ଯେଉଁ ପାଇପ୍ ଦେଇଛନ୍ତି ପାଇପ୍ରେ ପାଣି ନାହିଁ, ଯେଉଁଠୁ କହୁଛନ୍ତି ପାଣି ଦେମୁ ପାଣି ଦେମୁ ସେ ପାଣି ଦେଖିବା ନାହିଁ, ନଳକୂଅରେ ବି ପାଣି ବହୁତ କଷ୍ଟ ହେଉଛି, ଆଉ ଖରାବେଳକୁ ଆସିଲା ବେଳକୁ ପାଣି ବି ମିଳୁନାହିଁ, କିଏ ପାଉଛି କିଏ ନାହିଁ, କେତେ ବିଡ଼ିଓକୁ କହୁଛୁ, ସରପଞ୍ଚକୁ କହୁଛୁ, ଯେ ଆକୁ କହିଲେ ବି କେହି ଆଉ ଶୁଣୁନାହାନ୍ତି। ଶୋଷ ମେଣ୍ଟାଇବା ପାଇଁ ବକଳା ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ, ଏହା ଉପରେ 150ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି, ଏଥିପାଇଁ ଏଠାରେ ଲୋକଙ୍କ ଭିଡ଼ ହୁଏ। ଦୀର୍ଘ ବର୍ଷ ପୂର୍ବରୁ ପାନୀୟ ଜଳର ଅଭାବକୁ ଲକ୍ଷ୍ୟ କରି ଗାଁରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ଘରକୁ ଘର ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ଲାଗିଲା। ଲୋକେ ଭାବିଥିଲେ ଗାଁରୁ ଜଳ ସମସ୍ୟା ଦୂର ହେବ, ମାତ୍ର ଲୋକଙ୍କ ପାଣି ପିଇବା ଆଶା କେବଳ ସ୍ୱପ୍ନରେ ହିଁ ରହିଗଲା। ଦୀର୍ଘ ବର୍ଷ ହେଲା ଅଚଳ ହୋଇପଡ଼ିଛି ପାଣି ଟାଙ୍କି। ପାଣି ତ ଆମର ବହୁତ ବର୍ଷ ହେଲାଣି, 40-45 ବର୍ଷ ଆମେ ପାଣି ପାଉନାହିଁ, ଆମ ଗାଧୋଇବା ଏତେ ବି ପାଇତେ ନାହିଁ, କି ଆଜି ଖାଇବା ପାଣି ବି ପାଇପାରୁନାହିଁ, ଏଇ ଯେଉଁ ଆମ ପାଇପ୍ ଗୁଡ଼ା ଦେଲେ ଏଗୁଡ଼ା ବି କାହା ଘରକୁ ଯାଇଛି କାହା ଘରକୁ ନାହିଁ, ପାଇପ୍ ଗୁଡ଼ା ବି ଫାଟିକରି ସବୁ କୁଚିକୁଚା ହେଇସାରିଲାଣି। ପାଣି ତ ଗୋଟିଏ ଟିଓଲନି ଆମର, ଆଉ ଏଠି ଶହ ଶହ ଲୋକ ଏଇ ଗୋଟେ ଟିଓଲରେ ହିଁ ନେଉଛନ୍ତି ପାଣି, ଆଉ ଭୋଟ୍ ମାଗିବା ପାଇଁ ମାଆ ମାଉସୀ ଗୋଡ଼ ତଳେ ହାତ ତଳେ ପଡ଼ିବେ, ଆଉ ଯେତେବେଳେ ଆମେ ପାଣି ପାଇଁ କହିଲା ବେଳକୁ ଭୋଟ୍ ପାଇସାରିଲା ବେଳକୁ ଆଉ କିଛି ଶୁଣୁନାହାନ୍ତି। 10 ବର୍ଷ ତ ଆମର ବାହାଘର ହେଉଛି, ଆଉ ସେଇଠୁ ତ ଆସିବାଠୁ ପାଣି ନାହିଁ, ଯେଉଁ ପାଇପ୍ ଘରକୁ ଘରକୁ ଦେଇଛନ୍ତି ପାଣି ବି ଫାଟିକରି ଇଏ ହେଇଗଲାଣି, କାହିଁ ପାଣି ଆଉ ନା ନାହିଁ ପାଣିର। ବକଳା ଗାଁରେ ଫେଲ୍ ମାରିଛି ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା, ଖାତା କଲମରେ ସୀମିତ ଅଛି ରାଜ୍ୟ ସରକାରଙ୍କ ଯୋଜନା, ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରାଯାଉଥିବା ବେଳେ ମିଳିଛି ଖାଲି ପ୍ରତିଶ୍ରୁତି। ଏପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳର ଅସୁବିଧା ମାନେ ଗୋଟେ ଗୋଟେ ଜାଗାରେ, ପ୍ରତ୍ୟେକ ଜାଗାରେ ଆମ ଗାଁର ବକଳା ଗ୍ରାମର ପ୍ରତ୍ୟେକ ଜାଗାରେ, ମୁଖ୍ୟତଃ ଆମର ବକଳା ଛକ ଭିତରେ ଗୋଟେ ହିଁ ଟିଓଲ, ସେ ଟିଓଲ ଭିତରେ ଶହ ଶହ ପରିବାର ପାଣି ପାଇଁ ବିକଳ, ସବୁ କରିଦେଇଛନ୍ତି, ଟାଙ୍କି କରିଦେଇଛନ୍ତି, ଟାଙ୍କି ଫେଲିଅର୍, ପ୍ରତ୍ୟେକ ଜାଗାରେ ଟାଙ୍କି କରିଛନ୍ତି କିନ୍ତୁ ଫେଲିଅର୍, କିନ୍ତୁ ଗାଁକୁ ପାଇପ୍ ବି ଲଗାଇ ଦେଇଛନ୍ତି କିନ୍ତୁ ପାଣି ନାହିଁ, ଗୋଟେ ଟିଓଲରେ ଆମେ ଶହ ଶହ ପରିବାର ବଞ୍ଚିଛୁ। ଏଠି ତ ଆଜ୍ଞା 3-4 ବର୍ଷ ହେଲା ଜଳ ପାନୀୟ ଜଳର ବ୍ୟବସ୍ଥା ନି ଠିକ୍ ନାହିଁ, ଝିଅ ବୋହୁ ସବୁ ହଇରାଣ ହେଉଛନ୍ତି, 1.5-2 କିଲୋମିଟର ବାଟ ରାତି 4ଟା ବେଳୁ ଉଠିକରି ପାଣି ଖୋଜୁଛନ୍ତି ସେମାନେ। ଗୋଟେ ଟିଓଲ ଉପରେ ନିର୍ଭର କରାହେଉଛି ଯେ ସେଇ ବେଙ୍ଗ ପରିସ୍ରା କଲା ଭଳିଆ ପାଣି ପଡ଼ୁଛି ଝରି ଝରି, କିନ୍ତୁ ସରକାର ଆମର ପାଣି ପାଇପ୍ ଲାଇନ୍ କରିଥିଲେ 2024 ସୁଦ୍ଧା ପାଣି ଛାଡ଼ିବୁ, କିଏ କିଏ ଗାଁକୁ ଛାଡ଼ିଛନ୍ତି କିନ୍ତୁ ଏ ଏରିଆକୁ ମୋଟେ ପାଣି ଛାଡ଼ିନି। 24 ବର୍ଷର ସ୍ଥିର ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବାରେ ବିଫଳ, ଏଠାରେ ପ୍ରଶ୍ନ ଉଠେ ସ୍ଥିର ସରକାରଙ୍କ ପାରିବା ପଣିଆ ଉପରେ, କେବଳ ପ୍ରଚାର ସୀମିତ କି ରାଜ୍ୟ ସରକାରଙ୍କ ବିକାଶର ଡିଣ୍ଡିମ, କେବେ ଦୂର ହେବ ବକଳା ଗାଁର ପାନୀୟ ଜଳର ସମସ୍ୟା ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।